ସାତ ଦାଦନ ମିଛ ତଥ୍ୟ। କାମ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଯାଉଛନ୍ତି ଶ୍ରମିକ। ହେଲେ ଶ୍ରମମନ୍ତ୍ରୀ କହୁଛନ୍ତି ନଅ ଜିଲ୍ଲାରୁ କେହି ଯାଇନାହାନ୍ତି ଦାଦନ। ନିଜ ଜିଲ୍ଲା ସୁନ୍ଦରଗଡ଼ରେ ବି ଶୂନ ଦାଦନର ଦମ୍ଭ ଦେଖାଉଛନ୍ତି ମନ୍ତ୍ରୀ। ହେଲେ ଗ୍ରାଉଣ୍ଡର ବାସ୍ତବତା କହୁଛି କିଛି ଭିନ୍ନ କଥା। ଦାଦନ ଯାଇ ସବୁ ହୋଇ ଫେରିଥିବା ପରିବାରର ଦୁଃଖ କଥା ଜାଣିଛନ୍ତି କି ମନ୍ତ୍ରୀ? ମାନେ ବହୁତ କମ୍ ରୋଜଗାର ଯେନ୍ଟାକି ତାଙ୍କେ ନିଅଣ୍ଟ ହେଉଛି, ସେଥିପାଇଁ ଦାଦନ ଖଟି ପଲଉଛନ୍। ଶୁଣିଥିବା ଜିଲ୍ଲାର ଦାଦନ କାହାଣୀ ଖୋଲିଲା ମିଛ ପ୍ରଚାରର ଗୁମର। କେମିତି କର ଆଜ୍ଞା, ଆମର ଇନେ ଯେ ସୁବିଧା ଅଛି ତାପରେ ଆମର ପିଲାମାନେ କୁଟୁମ୍ବ ଛାଡ଼ିକି ଯାଏତେ କାଁ? କାଁ ସୁବିଧାଟେ ଇନେ ଅଛି? ଆମର ଇନେ କେନ ଫ୍ୟାକ୍ଟରୀରେ ଅଛି ନା କାଣାଟେ ଅଛି? ଇ କୁଲି ମଜୁରୀ କରବେ ଯେ ଆମର ଇନେ କେନ ବଡ଼ ଲୁକ୍ଟେ ଅଛି କୁଲି ମଜୁରୀ କିଏ କରାବା? ବିଧାନସଭାର ଶ୍ରମ ମନ୍ତ୍ରୀଙ୍କ ଏ ଉତ୍ତରକୁ ଦେଖନ୍ତୁ। ସୁନ୍ଦରଗଡ଼, ସୁବର୍ଣ୍ଣପୁର, କନ୍ଧମାଳ ସମେତ ନଅ ଜିଲ୍ଲାରୁ କେହି ଦାଦନ ବାହାର ରାଜ୍ୟକୁ କାମ ପାଇଁ ଯାଇନାହାନ୍ତି ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ହେଲେ ଏ ତିନି ଜିଲ୍ଲାର ଦାଦନ କାହାଣୀ ଶୁଣନ୍ତୁ ସେହି ପରିବାରର ମୁହଁରୁ। ଛୁଆ ମୋର ଦୁଇଟା ଅଛନ୍, ଛୁଆ ମୋର ବି ଅବସ୍ଥା ଏନ୍ତା ଖରାପ, ସବୁ କାନ୍ଦୁଛୁ, କାନ୍ଦି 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 ମୋର ମୁଡ଼ ଚକର ମାରିକିରି ଇଟା ଏନ୍ତା ଅବସ୍ଥା ହେଇଯାଇଛେ। ସୁବିଧା ନାଇଁ କଲ କି କିଛି ନାଇଁ, କାଣା ଖାଇବେ କାଣା ପିଇବେ? ସେଥିଲାଗି ଆମ ନାତିମାନେ ସମସ୍ତେ ଯାଇଛନ୍, କଡ଼ା ଯାକ ଯାଇଛନ୍ ତାମିଲକେ, ତାମିଲରେ କେତେ ହଜି ଯାଉଛନ୍, ମରି ଯାଉଛନ୍, କାଣା ଅବସ୍ଥା ହଉଛେ, ମୁର୍ଦ୍ଦା ସବୁ ଏଟା ପହଞ୍ଚାଉଛନ୍। ଗୋଆରେ କାମ କରୁଥିବା ସୁନ୍ଦରଗଡ଼ ସବଡେଗାର ରାମା ନାୟକଙ୍କ ଦଶହରା ଦିନ ହୋଇଥିଲା ମୃତ୍ୟୁ। ହେଲେ ପରିବାର ଲୋକେ ଶବ ଆଣି ନ ପାରିବାରୁ ସେଇଠି ତାର ଶେଷକୃତ୍ୟ କରିଥିଲେ। ସେହିପରି ବଡ଼ଗାଁ ଶାଳବିରାର କିଶୋର ଗୁଡ଼ିଆଙ୍କ ସେପ୍ଟେମ୍ବର 1ରେ ଗୋଆରେ ହୋଇଥିଲା ମୃତ୍ୟୁ। ଶବକୁ ଗାଁକୁ ଆଣିବାକୁ ପରିବାର ଲୋକଙ୍କୁ ଲାଗିଥିଲା 15 ଦିନ। ମୋର ପୁଅଟା ବେଲେ ହାଦେ ଇନର ଗୋଟେ ହରିଜନ ଗୋଟେ ଯାଇଥାଏ, ସେ ତାର ବାପାକେ କହି କହିଲା, ଫୋନ୍ କରିକିରି ବେଲେ ଆସିଲା, ତାର ବାପାରୁ କହିଲା ବୋଲେ ଜାଣିଲୁ, ନହେଲେ କାଁ ଜାଣିତୁ? ମୋର ବାପାର ଫଟୋ ବଟା ବଟାଲୁ ବୋଲେ ଫଟୋ ମୋର ବାପାର ବଟାଲେ, ପାଣି ଥି ବୁଡ଼ି କରି କହିଲେ, ଆମେ ତ କାଗଜ ପତ୍ର କରିଯାଇଥିଲୁ, ଖୁବ କୁଦନୁ ଦିଶାଦି ତାନୁ ଆଇନଦେମୁ କହିଲେ। ସୁନ୍ଦରଗଡ଼ ତଳସରାରେ ଶହ ଶହ ଶ୍ରମିକ ଅନ୍ୟ ରାଜ୍ୟକୁ ଦାଦନ ଖଟି ଯାଇଛନ୍ତି। କେବଳ ସବଡେଗା ଯମୁନା ପଞ୍ଚାୟତର 3 ଶ୍ରମିକଙ୍କ ମୃତ୍ୟୁ ନେଇ ଖବର ପ୍ରସାରଣ ପରେ ବି କିପରି ଶ୍ରମମନ୍ତ୍ରୀ ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ତଳସରା ବିଧାୟକ ପରମେଶ୍ୱର ତପ୍ନୁ। ନୂତନ କ୍ରିକେଟା ଦିମମଣି ଟପ୍ନୁର ମୃତ୍ୟୁକୁ ନେଇ ଶ୍ରମମନ୍ତ୍ରୀଙ୍କୁ ବିଧାୟକ ମାଗିଛନ୍ତି ଜବାବ। 2-3 ମାସ ଭିତରେ 8ଟା ଡେଟ୍ ବଟିଯାଇଛି, ଯେନ୍ଟାକି ମେଙ୍ଗଲୋର ମାଛ ମାରିକି ଯାଇଥିଲେ ଗୋଆକେ ଦାଦନ ଶ୍ରମିକ ହିସାବ ଥି, ଯାହାକି ଏମାନଙ୍କର ନେ ରେକର୍ଡ଼ ନ। ମୁଇଁ ତ କହିବି ମୋର ଯମୁନା ପଞ୍ଚାୟତର 3ଟା ଡେଡ୍ ବଡି ରିଟର୍ଣ୍ଣ ହେଇଛେ। ମନ୍ତ୍ରୀଙ୍କ ଉତ୍ତରରେ ସୁବର୍ଣ୍ଣପୁରରେ ବି କେହି ଦାଦନ ଯାଇନାହାନ୍ତି। ହେଲେ କେନ୍ଦୁମୁଣ୍ଡା ଗାଁ ହିଁ ଧରା ପକାଇଛି ମନ୍ତ୍ରୀଙ୍କ ମିଛକୁ। ଗାଁର ପାଖାପାଖି 25 ପରିବାର ତାମିଲନାଡୁର ବିଭିନ୍ନ କାରଖାନାରେ ଶ୍ରମିକ ଭାବେ କାମ କରୁଛନ୍ତି। ଚମାର ସୁନାଙ୍କ 2 ପୁଅ, ଲକ୍ଷ୍ୟ ବାଙ୍କ 3 ନାତି, ସୁବାସିନୀ ନନ୍ଦଙ୍କ ସ୍ୱାମୀ ବରୁଣ ନନ୍ଦ କାମ ନ ପାଇ ତାମିଲନାଡୁରେ ଦାଦନ ଖଟୁଛନ୍ତି। ଦେଖୁନ୍ ଆଜ୍ଞା, ଆମର ଘର ଦ୍ୱାର ଭାଙ୍ଗି ଭଙ୍ଗା ଯାଇଛି, ବୋଲେ ଆମେ ଭଙ୍ଗା ଘରେ ରହୁଛୁ, ପିଲାମାନେ ପଶେଇ ଦେଉଛନ୍, ମୁଇଁ ତ ଏତେ ବୟସ୍କ ହେଲିନ ଆର୍ କାମ ଧାମ କରି ଯାଇ ପାର୍ବା, ସେମାନେ ପଠେଇଦେଲେ ଆମେ ଖୁଆପିଆ କରିକି ରହୁଛୁ। ପିଲାମାନେ କେନ୍ କାମ କରୁଛନ୍ତି? ତାମିଲନାଡୁରେ ଆଜ୍ଞା। କାହିଁ ନା କାମ ନାଇଁ ମିଲ୍ବାର ଆଜ୍ଞା, ଆମର ଇନେ ତ କିଛି କାମ ହିଁ ନାଇଁ ମିଲ୍ବାର, ସେଥିଲାଗି ବୋଲି ଆମର ପିଲାମାନେ ସବୁବେଳେ ବାହାରକେ ଗଲି, ଇନେ ଯଦି କିଛିଟେ କାମ ମିଲ୍ତା ବୋଲେ କାହିଁ ବାହାରକେ ଯାଆନ୍ତି? ଶ୍ରମମନ୍ତ୍ରୀଙ୍କ ତାଲିକାରେ କନ୍ଧମାଳ ଜିଲ୍ଲାର ବି ଦାଦନ ସଂଖ୍ୟା ଶୂନ। ହେଲେ ବାଲିଗୁଡ଼ାର ଅଙ୍ଗଦ ମଲ୍ଲିକଙ୍କ ଏ କଟା ହାତ ହିଁ ବଖାଣୁଛି ଦାଦନ ଯନ୍ତ୍ରଣାର କରୁଣ କାହାଣୀ। ଖୋଦ ଜିଲ୍ଲା ଶ୍ରମ ଅଧିକାରୀ ସେତେବେଳେ ଅଙ୍ଗଦକୁ ସହାୟତାର ଭରସା ଦେଇଥିଲେ, ଆଲୋଚନା କଲେ ଆମ ସେକ୍ରେଟେରୀ ଆଉ ସେ ଉପରେ ମଧ୍ୟ ଯାହା ସାହାଯ୍ୟ ସହାୟ ଦେଇହବ ଗଭର୍ଣ୍ଣମେଣ୍ଟ ତରଫରୁ ସେଟା ବି ସେ କହିଲେ, ସେଟା ଦିଆଯିବ ବୋଲିକି କହିଲେ, ଭରସା ଦେଇଛନ୍ତି। ଏଇ 24 ତାରିଖରେ କେରଳରେ କାମ କରୁଥିବା ବ୍ରାହ୍ମଣୀ ଗାଁ କିନାରୀ ଗାଁର ରଞ୍ଜିତ ପାତ୍ରଙ୍କ ମୃତଦେହ ଫେରିଥିଲା ଗାଁକୁ। 11 ତାରିଖରେ କେରଳରେ କାମ କରୁଥିବା ଫିରିଙ୍ଗିଆର ଲୋକନାଥ କଅଁରଙ୍କ ଶବ ବି ଫେରିଥିଲା। ଦୀର୍ଘ 3 ମାସ ମଧ୍ୟରେ କନ୍ଧମାଳ ଜିଲ୍ଲାରେ 3ଟି ମୃତଦେହ, ଦାଦନ ଶ୍ରମିକଙ୍କ ମୃତଦେହ କନ୍ଧମାଳ ଜିଲ୍ଲାରେ ପହଞ୍ଚିଛି। ଏହା ଅତ୍ୟନ୍ତ ଲଜ୍ଜାଜନକ କଥା, ନିନ୍ଦନୀୟ ଘଟଣା, କିନ୍ତୁ ରାଜ୍ୟର ଏକ ପବିତ୍ର ଗୃହ ଓଡ଼ିଶା ବିଧାନସଭାରେ ରାଜ୍ୟର ଶ୍ରମମନ୍ତ୍ରୀ ଏକ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। ରାଜ୍ୟର 40,088 ଦାଦନ ଅନ୍ୟ ରାଜ୍ୟରେ କାମ କରୁଛନ୍ତି ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ହେଲେ ମନ୍ତ୍ରୀଙ୍କ ମିଛକୁ ଧରା ପକାଇ ଦେଇଛି ଗ୍ରାଉଣ୍ଡର ସତ। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନ, ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ବାଲିଗୁଡ଼ାରୁ ରମାନନ୍ଦ ଘଡ଼େଇଙ୍କ ସହ ଜି ଉଦୟଗିରିରୁ ରାକେଶ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।